ହେ ବଗ ଭାଇ, ତୁମେ ପ୍ରତିଦିନ ଏଠାକୁ ଆସ, କିନ୍ତୁ କାହା ସହିତ କଥାବାର୍ତ୍ତା କର ନାହିଁ। ତୁମେ ନୀରବତା ପାଳନ କରୁଛ କି କଣ? ଆପଣ ପ୍ରତିଦିନ ଆସୁଛନ୍ତି ଏବଂ ଯାଉଛନ୍ତି। ମୋତେ ଗୋଟିଏ କଥା କୁହନ୍ତୁ, ଆପଣ ଯେତେବେଳେ ଯାଉଛନ୍ତି ସେତେବେଳେ କାହିଁକି କାନ୍ଦୁଛନ୍ତି? ଆଜିଠାରୁ ଆଗାମୀ ଅନେକ ବର୍ଷ ପର୍ଯ୍ୟନ୍ତ ଏହି ଭୂମିରେ ବର୍ଷା ହେବ ନାହିଁ। ପାଣି ପାଇଁ ଭୟଙ୍କର ହାହାକାର ହେବ। ଜଳ ବିନା ସମସ୍ତ ଜୀବଜନ୍ତୁ ମରିଯିବେ, ଏପରିକି ଏହି ପୋଖରୀ ମଧ୍ୟ ଶୁଖିଯିବ। ମୁଁ ଆଉ କେବେ ମାଛ ଖାଇବି ନାହିଁ, ଭଗବାନ ମୋତେ କହିଛନ୍ତି। କିନ୍ତୁ ମୁଁ ଜାଣେ ମାଛ ଏହାକୁ କେବେ ବିଶ୍ୱାସ କରିବ ନାହିଁ। ମୁଁ ମୋର ମାଛ ସାଙ୍ଗମାନଙ୍କ ପାଇଁ ଏକ ସ୍ଥାନ ପାଇଛି, ଯେଉଁଠାରେ ପାଣି କେବେ ଶୁଖିବ ନାହିଁ। ଯଦି ତୁମେ ରାଜି ହୁଅ, ମୁଁ ସମସ୍ତ ମାଛକୁ ସେଠାକୁ ନେଇଯିବି ଏବଂ ତୁମକୁ ମଧ୍ୟ। ବଗ ବଦଳି ଯାଇଛି। ସେ ଆମ ଭଲ ପାଇଁ କହୁଛି। ସେ କହୁଛି ଏଠାରେ ପାଣି ଶୀଘ୍ର ଶୁଖିଯିବ। ଆସ, ଆମେ ସବୁ ତା ସହିତ ଯିବା। ମୁଁ ବଗକୁ ବିଶ୍ୱାସ କରେ ନାହିଁ। ଆପଣ ଆମକୁ ସେଠାକୁ କିପରି ନେବେ? ମୁଁ ସମସ୍ତଙ୍କୁ ଏକାଠି ନେଇପାରିବି ନାହିଁ। ମୁଁ ଗୋଟିଏ ଗୋଟିଏ କରି ମୋ ଥଣ୍ଟରେ ନେବି।